ଥରେ ଭାବନ୍ତୁ ଯଦି ଆପଣଙ୍କ ଥାଳିରେ ଖାଦ୍ୟ ବଢ଼ା ଯାଇଥିବ ଆଉ ହଠାତ୍ ତାହା ଥାଳିରୁ ଉଠି ଚାଲିବାକୁ ଲାଗିବ ତେବେ ସେଠି ଆପଣଙ୍କ ଅବସ୍ଥା କ'ଣ ହେବ? ଆପଣ ତାକୁ ଦେଖି ଭୟଭୀତ ହୋଇଯିବେ ନିଶ୍ଚୟ। ଠିକ୍ ସେହିଭଳି ଏକ ଭୟାନକ ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ভিডিওটিরে আপন দেখুথিবে যে এক খাদ্য প্লেটরে সুশি রখা যাইছি। দেখিবাকু তো এহা খুব সুন্দর এবং স্বাদিষ্ট দেখা যাଉଛି। কিছু সেকেন্ডরে এই সুন্দর খাদ্য এক অজব প্রাণীরে পরিণত হয়ে যাଉଛି এবং এহা প্লেট উপরে চালিবাকু লাগুছি, যাহা দেখিবাকু টিকে অজব এবং ভয়ঙ্কর লাগুছি। তবে বর্তমান সোশ্যাল মিডিয়ারে এআই দ্বারা এভଳି ক্রিপি ভিডিও বেশ ভাইরাল ହେଉଛି, ଯେଉଁଥିରେ କିଛି ଫଟୋ କିମ୍ବା ଏଭଳି ଖାଦ୍ୟ ପଦାର୍ଥକୁ ଅଜବ ଜୀବରେ ପରିଣତ କରିପାରୁଛି। ସେହିପରି ଏହି ଅଜବ ଭିଡିଓକୁ ଦେଖିବା ପରେ ମଧ୍ୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଭିଡିଓର କମେଣ୍ଟ ସେକ୍ସନରେ ଏହାକୁ ଡିଲିଟ୍ କରିବାକୁ ମଧ୍ୟ କହିଛନ୍ତି। ତେବେ ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ 10 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଏହା ଲକ୍ଷ ଲକ୍ଷ ଲାଇକ୍ ପାଇଛି। ଏହାସହ ଏହି କ୍ରିପି ଭିଡିଓ ଦେଖିବା ପରେ ଲୋକେ ଏହାକୁ ଡିଲିଟ୍ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ତେବେ ଟେକ୍ନୋଲୋଜିର ବିକାଶ ଏବଂ ଏଆଇ ଦ୍ୱାରା ଅନେକ କାମ ସହଜ ହୋଇଛି ସତ, କିନ୍ତୁ ଏଭଳି କିଛି କ୍ରିପି ଏଡିଟିଂ ପାଇଁ ଏଆଇ ଖୁବ୍ ଭୟଙ୍କର ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ।